आउ काय ओकिल बाबू अपेक्षा कले शुभ काम डेरी कहीं की जातु कलेक्टर ऑफिस जातु से टे थंडा पवन खाई आसवे ये टिके आगु आप फं फं होते मुंडा गरम हो जातु जातु कलेक्टर ऑफिस जातु कलेक्टर ऑफिस जीवा पूर्व आउ गोटे कथा शुणिकी जातु वकिल बाबू मो ससुर मो थ्रु काम किछि भी करनाहति तांको तांको दायित्व बहुत भल से जणा अछि जोटा कि आपण मानको जणा नाही ता छडा घरे जदि सानो माने गुरुजन मानको किछि काम रे सहाय्य कर दियंति ताकु गुरुजन मानको प्रति सम्मान कहा जाय काहेकिना आपण आज पर्यंत काहाकु सम्मान दबा भलिया काम करि नाहंति बापा आपण कि आपण लोक मानी भी जदि आंगूठी उठाइबा चेष्टा भी करथिबे मुटा के बर्दाश्त करें तेणिकी मत जदि पूरा दुनिया सांगे लड़ापी पड़े मुझे प्रस्तुत अच्छे मारे तुम सम्मान बचे दिल ना सब दिन आज मो मुंड तलू हुई नाई बापा मु चाहे आपणकर ए हाथ सब बेले मो मुंड ऊपर एमती थाओ आ मते सारा जीवन आशीर्वाद करो आपण मो सामने एमती हाथ जोड़ी मते पापर भागीदार करंतुनी बाबा तते कल्याण करंतु दुनिया रे सब खुशी तते दियंतु ए नियंतु आपण मानकर बस्तीर कागज पत्र एबे एठु आपण मानकु केही भी उठे पारिबेनि आ आमे समस्त मिसी ए बस्ती की ए शहरर नंबर वन बस्ती करिवा गुड्डू बोल हाँ हाँ अच्छा अच्छा ठीक अच्छे आराम से तू जाए से पहुँच आम जाए पहुँचु सर मोर पिला को फोन आसला से कहन कि कथा कहन कि जगह बदला कालीघाटी पाक डाकी कालीघाटी पाक डाकी किंतु से लास्ट मोमेंट जगह बदल कहीं मत लगुच से सन्देह हो जाने कि गोटे नुआ चाल खेलु पारती हेले मु सियोर हो गले जे ए सब काम हो रग महांतिर आम कौन करिया भाई आम गोटे काम करवा आम गुडु कह से गाड़ी नहीं कालीघाट पाखे पहुँचू आम आम डिरेक्शन बदल दबा आम एपट रास्तार न जाकि आम रास्तार आर पटे जावा एमती करवा द्वारा आमको कहीं भी सन्देह कर पारे नहीं हाँ भाई आम ठीक से ये ज्योतिष उपर मते पूरा संदेह होउछि मु त ताकु केबे किछि कहिनी हेले से ऊपर पड़ी मते साहाय्य करिवो बोली कहुथला हौ मागणा रे मते ए बाक्सटा देला मु त ताकु कहि देछि ए बाक्स पई मु तते टंकाटे भी देबिनी तथापि से मते ए बाक्स देला पुनी कहिला एकुटिया रे थिला बेले ए बाक्स रे जो चिट्ठीटा अछि ताकु बसी पढिया पई देखे से चिट्ठी रे
কি মন্ত্র লেখা হয়েছে ଆପଣଙ୍କର ଆମର ଲକ୍ଷ୍ୟ ଗୋଟିଏ ଗଜେନ୍ଦ୍ରକୁ ବର୍ବାଦ କରିବା ସେଇଥିପାଇଁ ଆଜି ରାତିରେ ସହରର ସେଇ ପୁରୁଣା ଆଶ୍ରମକୁ ଆପଣ ଆସନ୍ତୁ ଆମେ ସେଇଠି ଦେଖା ହେବା ଆଶା କରୁଛୁ ଆପଣ ନିଶ୍ଚୟ ଆସିବେ ଇଏ ଜ୍ୟୋତିଷ ୟା ଉଦ୍ଦେଶ୍ୟ ଆଉ ମୋ ଉଦ୍ଦେଶ୍ୟ ଏକା କେମିତି ହେଲା ତା ମାନେ ଇଏ ଜ୍ୟୋତିଷ ନୁହେଁ ୟା ପ୍ରକୃତ ରୂପ ଆଉ କିଛି ଇଏ ଏଠିକି ମନୀଷାକୁ ଦେଖା କରିବାକୁ ଆସିନି ଇଏ ଆସିଛି ଏ ଘରକୁ ମୋତେ ଦେଖା କରିବାକୁ ମାନେ ମୋ ପାଇଁ କିଛି ଖବର ଆଣିଛି ସେ ଯାହା ବି ହଉ ଇଏ ଗଜିର ବର୍ବାଦ କଥା କହୁଥିଲା ତା ମାନେ ଏ ଲୋକ ମୋ କାମରେ ଲାଗିବ ମୋତେ ଏବେ ଏ ଲୋକକୁ ଦେଖା କରିବାକୁ ପଡ଼ିବ ୟା ଖବର ବୁଝିବାକୁ ପଡ଼ିବ ଏଇ ନିଅନ୍ତୁ ନିର୍ବନ୍ଧ ଆଉ ବାହାଘର ତାରିଖର ସମୟ ନିର୍ଘଣ୍ଟ ସମୟ ଅନୁସାରେ ଝିଅ ବିଦାୟୀ ଆଉ ସମସ୍ତ ମାଙ୍ଗଳିକ କାର୍ଯ୍ୟ ସାରିବାକୁ ହେବ ମୁଁ ଦେଇଥିବା ସମୟ ଅନୁସାରେ ଯଦି ସବୁ କାମ ଭଲରେ ଭଲରେ କରନ୍ତି ତାହେଲେ ଉଭୟ ବର ଆଉ କନ୍ୟାଙ୍କର କଲ୍ୟାଣ ହେବ ସେମାନଙ୍କର ଆଗାମୀ ଦାମ୍ପତ୍ୟ ଜୀବନ ଶୁଭଙ୍କର ହେବ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ହରିପ୍ରସାଦ ଗୁରୁଜୀ ନଥିଲା ସମୟରେ ବି ଆପଣ ଆମକୁ ବହୁତ ସାହାଯ୍ୟ କଲେ ଏବେ ଯଦି ଆପଣ ନଥାନ୍ତେ ତାହେଲେ ଆମେ ନୈନାର ବାହାଘର କରିବା ପାଇଁ ବହୁତ ହଇରାଣ ହୋଇଥାନ୍ତୁ ହେଲେ ଭଲ ହେଲା ଆପଣ ଠିକ୍ ସମୟରେ ଆସି ଠିକ୍ ଉପଦେଶ ଦେଲେ ସେମିତି କିଛି ନୁହେଁ ଆଜ୍ଞା ମୁଁ କେବଳ ମୋ କର୍ତ୍ତବ୍ୟ କରିଛି ଏ ପରିବାର ସହିତ ଗୁରୁଜୀଙ୍କର ନିବିଡ଼ ସମ୍ପର୍କ ଥିଲା ଆଉ ଆଗକୁ ବି ସେ ସମ୍ପର୍କ ବଜାୟ ରହିବ ବିଶ୍ୱଜିତ ଗଜେନ୍ଦ୍ର ବିରୁଦ୍ଧରେ ଆମେ ଯେଉଁ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛେ ସେ ଯୁଦ୍ଧରେ ଇଏ ହବ ଆମର ସାରଥି ଗଜେନ୍ଦ୍ରର ପୁରା ପରିବାର ଜ୍ୟୋତିଷ ହରପ୍ରସାଦକୁ ବହୁତ ମାନନ୍ତି ସେ ହରପ୍ରସାଦ ଆଉ ତା'ର ପୁରା ପଲଟନକୁ ମୁଁ ଉଠେଇ ଆଣିଛି ତା ଜାଗାରେ ବିଶ୍ୱଜିତକୁ ତା'ର ଶିଷ୍ୟ ହିସାବରେ ମୁଁ ସେଠି ରଖେଇ ଦେଇଛି ଆଜି ମୁଁ ମୋ କାମ ସାରିଦେଲି ଏ ଘରେ ଥିବା ଛୋଟ ନିଆଁଖଣ୍ଡ ଉପରେ ମୁଁ ଆଜି ଘିଅ ଢାଳି ଦେଇଛି ଖୁବ୍ ଶୀଘ୍ର ଏ ନିଆଁ ଏମିତି ହୁତୁ ହୁତୁ ହୋଇ ଜଳିବ ଯେ ଗଜେନ୍ଦ୍ରର ପୁରା ପରିବାର ଜଳି ପୋଡ଼ି ଛାରଖାର ହୋଇଯିବ ଆଉ ସେ ନିଆଁର ନାଁ ହେଲା ନିଶାମଣି ଦେବୀ ମାମା ସେ କାଗଜରେ କ'ଣ ଲେଖା ହେଇଛି ମୋତେ ସେ ଜ୍ୟୋତିଷଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା ସେଥିପାଇଁ ସିଧା ଆପଣଙ୍କ ପାଖକୁ ଚାଲି ଆସିଲି ତୁ ଭାବୁଛୁ ମୋତେ କ'ଣ ଠିକ୍ ଲାଗିଲା କି ତା କଥା ତା ଛଡ଼ା ସେ ଯେତେବେଳେ ସବୁ ଭାଷଣ ଦେଉଥିଲା ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା ମୁଁ ବି କିଛି ବୁଝିପାରିଲିନି ଆଉ ଏ କାଗଜରେ ସେମିତି କିଛି ବି ଲେଖା ହେଇକି ନାହିଁ
अरे हाँ, इतने गोटे मंत्र लेखा ही अच्छे से ज्योतिष मत कहला एकुटिया बसिक पढ़ापे मु पढ़िली हेले मु किछि बुझी पारलिनि एथिरे जहाँ लेखा अच्छे मो मुंड जमा पशिलानि से भावुची जाकि मु फेरेइ देबि। ना मते मामा कथा कहीं ठीक लगुनि, मामा मते किछि लुचौ नहांति त जे गुरुजी देथिबा कागज पछरे निहाती किछि ना किछि रहस्य अछि। ता नहले मामा ताकु जेमति पढ़ुथिले जेमति धरिथिले मते त देखि आश्चर्य लागुछि। हेले मु गोटे कथा बुझि पारुनि, मामा मो दलरे थाइकि भी मते सब लुचौछन्ति काहेकि? मु त मो काम करदेली, एबे आपण माने निर्बंध आ बाघर काम लागि पडन्तु। मु एबे आसुछ। ज्योतिष आज्ञा, मु कोन कहुथिली कि आसंता सप्ताह रे नेनार निर्बंध करिया पई आपण त तिथि बाहर कर देले, आर मास रे बाघर करिया पई भी स्थिर कर देले। एबे आपण खाली गोटी कथा कहंतु, गुरुजी केबे फेरिबे? नहीं माने से बाबद निर्दिष्ट भाव में मुझे कही पारिबिनि, किंतु हाँ केवल एतिक आशा करा जाय पारे नैना को बाघर पूर्वरु गुरुजी फेरी आसी थांतु। गुरुजी आउ केबे भी फेरिबेनि, सेथिपाई एबे आपण माने तांको फेरिबा पई नुहे बरं तांको मरीबा खबर सुनिबा को अपेक्षा करंतु, काहेकि ना सीए माने आपणको प्रिय गुरुजी हरिप्रसाद एबे मो बस कालीशंकर बाबूंक कब्जा रे अछंती। आउ कालीशंकर बाबू गोटे भल मुहूर्त देखि तांको उपरकु पठेई देबे। आपणको बहुत बहुत धन्यवाद ज्योतिष बाबू। ଆପଣ ମୋତେ ଯେଉଁ ମନ୍ତ୍ର ପଢ଼ିବାକୁ ଦେଇଥିଲେ ତା ମୁଁ ପଢ଼ିଲି, ଆଉ ସେଥିରେ ଯେଉଁ ବିଧି ପାଳନ କରିବାକୁ କହିଥିଲେ ତା ମୁଁ ନିଶ୍ଚୟ ପାଳନ କରିବି। ନିଅନ୍ତୁ। ମନୀଷା, ଜ୍ୟୋତିଷଙ୍କ କଥା ଶୁଣି ବଡ଼ ସମୁଦ୍ର ଯଦି ବଦଳି ଯାଆନ୍ତେ ନା ତାହେଲେ କେମିତି ହୁଅନ୍ତା କହିଲ? ମୋ କାମ ତ ଏବେ ସରିଲା, ମୁଁ ଆସୁଛି। ହରି ଓମ୍। ନମସ୍କାର। ହରି ଓମ୍। ହରି ଓମ୍। ଯାଅ ଜ୍ୟୋତିଷ ଯାଅ, ତମ ସହିତ ମୋର ନିଶ୍ଚୟ ଦେଖା କରିବାକୁ ପଡ଼ିବ, କାହିଁକି ନା ଗଜିକି ବର୍ବାଦ କରିବା କଥା କହିକି ତମେ ମୋ ମନକୁ ଖୁସି କରିଦେଇଛ। ଆଜି ରାତିରେ ହିଁ ତମ ସହିତ ମୋର ଦେଖା ହେବ, ତାପରେ ମୁଁ ବି ଦେଖିବି ତମେ କିଏ ଆଉ ତମର ପ୍ରକୃତ ଉଦ୍ଦେଶ୍ୟ କ'ଣ। ସାବାସ ବିଶ୍ୱଜିତ, ସାବାସ। ଆରେ ତମେ ବହୁତ ଭଲ କାମ କରିଛ, ସାବାସ। ଇଏ ଆପଣ କାହିଁକି ଆଜି ଭାରି ଖୁସି ଜଣା ପଡ଼ୁଛନ୍ତି? ଇଏ ଆମ କାମ ହେଇଗଲା ବୋଧେ। ରଘୁ। ଆଜ୍ଞା ସାର୍। ଆରେ ଆମ କାମ ହେଇଗଲା। ଆଜି ନିଶାମଣି ଦେବୀ ଆମକୁ ଭେଟିବା ପାଇଁ ଏଠିକି ଆସୁଛନ୍ତି, ତାଙ୍କୁ ଆଜି ହିଁ ଆମ ସେନାରେ ଆମେ ସାମିଲ କରିବା, ତାପରେ ତାଙ୍କୁ ନେଇକି ଆମେ ସେ ଗଜେନ୍ଦ୍ରକୁ ବର୍ବାଦ କରିବା, ଆଉ ଆମ କାମ ହାସଲ ହେଇସାରିବା ପରେ
ତାଙ୍କୁ ବି ଆମ ରାସ୍ତାରୁ ହଟେଇ ଦବା। ସାରେ ବଢ଼ିଆ ହବ, ବଢ଼ିଆ ହବ ସାରେ, ବଢ଼ିଆ ହବ। ସାରେ ମୁଁ ଯାଉଛି କାଳିଘାଟି ପାଖରୁ ଗାଡ଼ିଟାକୁ ନେଇଯାଉଛି। ଆଉ ସେ ଡ୍ରାଇଭର କହି ମୁଁ ଲୋକେସନ ଚେଞ୍ଜ କରିସାରିଛି ସାରେ। ହେଲେ ମୁଁ ଗଲା ବେଳକୁ ଏ ଚେଲା ଚାମୁଣ୍ଡା ମୁଁ କିଛି ସାଙ୍ଗରେ ନେଇକି ଯିବି, ମୋର ପୁଣି ଗୋଟେ ସୁରକ୍ଷା ଅଛି ନା ନାହିଁ। ଯଦି କୌଣସି ମତେ ପୋଲିସ ଜାଣିଗଲା ମୁଁ ସେଠିକି ଯାଉଛି, ତାହେଲେ ଆମେ ଯାହା ସବୁ ଭାବିଛେ ପାଣି ଫଟକା ଭଳିଆ ଫାଟିଯିବ ସାରେ। ଠିକ୍ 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 ଅଛି, ଠିକ୍ ଅଛି, ତମେ ଯାଅ, ହଁ ତମେ ଯାଅ, କିନ୍ତୁ ଟିକେ ସାବଧାନରେ ଯିବ। ଆଉ ଗୋଟେ କଥା ଶୁଣ, ତମେ ଫୋନ୍ରେ ଥରେ କଥା ହେଇସାରିବା ପରେ ସେ ସିମ୍ କାର୍ଡ଼ଟା କାଢ଼ିକି ଫୋପାଡ଼ି ଦେବ, ବୁଝିପାରିଲ? ଆଜ୍ଞା ଆଜ୍ଞା ସାର୍, ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିକି ମାନିବି। ଆସୁଛି ସାର୍। ଠିକ୍ ଅଛି, ତମେ ବି ଯାଅ, ମୁଁ ବି ଯାଉଛି। ରାଜି ମୋ ଝିଅକୁ ଭେଟିବାକୁ ପଡ଼ିବ ନା, ତା ପାଇଁ ତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ସିଏ ମୋ କଥା ମାନିବ କେମିତି? ହେ ମା, ଦେଖିଲୁ ମୁଁ ଏଇସବୁ ଡିଜାଇନ ପସନ୍ଦ କରିଛି, ଚାଲ ଏଇସବୁ ଗହଣା ନେଇ ଆସିବା। ନେନା ଶୁଣୁ ମା, ଏବେ ତ ଘରର ପରିସ୍ଥିତି ଭଲ ନାହିଁ, ଆନି ଆଉ ସମୁଦି ଏପର୍ଯ୍ୟନ୍ତ ଘରକୁ ବି ଫେରିନାହାନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ବ୍ୟସ୍ତ ହୋଇପଡ଼ିଛୁ। ତୁ ଗୋଟେ କାମ କର ମା, ଟିକିଏ ଖାଲି ଅପେକ୍ଷା କରିଯା, ସେମାନେ ଘରକୁ ଫେରି ଆସନ୍ତୁ, ତୋର ଯାହା ଇଚ୍ଛା ତୁ ଯାଇ କିଣାକିଣି କରିବୁ। ମୋ ମାଆଟା ପରା ଆମ ପାଇଁ ଅପେକ୍ଷା କରିବା ଦରକାର ନାହିଁ, ସମୁଦି ଆମେ ଆସିଗଲୁ। ଏଇଠି ରହନି, ଆରେ ଭିତରକୁ ଯିବା ପୂର୍ବରୁ ଟିକେ ଅପେକ୍ଷା ତ କର। ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ତମେ କୋଉଠି ଅଛ? ଏଠିକି ଟିକେ ଆସ। ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ଆରେ ମୋ କଥାଟା ଶୁଣିପାରୁଛ ନା ନାହିଁ ଯେ? ଜଲ୍ଦି ଟିକେ ବାହାରକୁ ଆସ। ଗଜି ଆଉ ଆନି ଏତେ ଶୀଘ୍ର କେମିତି ଘରକୁ ଫେରି ଆସିଲେ? ଗଜି ତ ପୁରା ଖୁସିରେ ଫାଟି ପଡ଼ୁଛି, ଗାଁ ଲୋକମାନେ ଏତେ ଶୀଘ୍ର ଏହାକୁ ଛାଡ଼ିଦେଲେ କେମିତି? ଏମିତି କେମିତି ହେଲା ଏମାନେ ଏତେ ଶୀଘ୍ର ଘରକୁ କାହିଁକି ଫେରିଲେ? ତମେ ଆସିଗଲ। ଆରେ ଲକ୍ଷ୍ମୀ, ମୁଁ ଆଜି ତମକୁ କହିପାରୁନି ମୁଁ କେତେ ଖୁସି, କେତେ ଖୁସି, ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି ଲକ୍ଷ୍ମୀ, ବହୁତ ଖୁସି। ଆରେ ଆରେ, ଇଏ କ'ଣ କରୁଛ? ହଁ ତମେ ଆଜି ଏତେ ଖୁସିର କାରଣ ମତେ ତ ଆଗ କୁହ। ମୋ ଖୁସିର କାରଣ ମୋ ସାମ୍ନାରେ ଅଛି ଲକ୍ଷ୍ମୀ। ମୋର ମାନ ସମ୍ମାନ ଇଜ୍ଜତ ସବୁ ସେ ରଖିଦେଇଛି। ଆଚ୍ଛା, ଆରେ ହଁ ଲକ୍ଷ୍ମୀ, ଆଜି ସେ ବସ୍ତି ଲୋକଙ୍କର ଘର ମଚେଇଦେଲା, ମୋ ଇଜ୍ଜତରେ ବି ମଚେଇଦେଲା। ଓଃ, ଏତେ ବଡ଼ କଥା ମୁଁ ଭାବିପାରୁନି। ମାମା, ମୁଁ ଏସବୁ କ'ଣ ଦେଖୁଛି, କ'ଣ ଶୁଣୁଛି? ଆପଣ ତ କହୁଥିଲେ ଆନି ଆଉ ଦାଦା ଆଜି ଫସିଯିବେ, ଏମାନେ ବେଜିତ ହେଇକି ଘରକୁ ଫେରିବେ, ହେଲେ ଏମାନେ ତ ଗଡ଼ ଜିତିଲା ଭଳିଆ ଘରକୁ ଫେରିଛନ୍ତି। ମୁଁ ବୁଝିପାରୁନି ଏମାନେ ସେ ବସ୍ତିବାଲାଙ୍କଠୁ ଖସିପାରିଲେ କେମିତି। ମୁଁ ବି କିଛି ବୁଝିପାରୁନି ଦେବକୀ, ବସ୍ତି ଲୋକମାନେ ତ ଗଜିକୁ ଦୁନିଆ କଥା ଶୁଣେଇଲେ, ଚପଲ ଫିଙ୍ଗିକି ମାରିଲେ, ହେଲେ ଗଜି ଆଜି ହସି ହସିକି ଘରକୁ ଆସିଲା। ଜେଜେ ଆଉ ଆନିମା ଫେରି ଆସିଲେ, ଏବେ ଗୋଟେ ଘରଟା ଘର ପରି ଲାଗିବ। ଜାଣିଛ ଜେଜେ, ତମେ ଆଉ ଆନିମା ଆସିନଥିଲ ଯେ
ଘର ସମସ୍ତେ ବହୁତ ମନ ଦୁଃଖ କରୁଥିଲେ, ଏବେ ସମସ୍ତେ ଖୁସି ଅଛନ୍ତି। ଆମେ ପୁଣି ଥରେ ଖେଳିବା, ବୁଲିବା, ଏକାଠି ମିଶି ଖାଇବା, ବହୁତ କିଛି ମଜା ହବ। ବହୁତ ଠିକ କହିଛ, ଆଜିଠୁ କେହି ବି ଘରେ କାନ୍ଦିବେନି, ସମସ୍ତେ ହସିବେ, ସବୁଦିନ ପାଇଁ ହସିବେ। ହେଲେ ଜେଜେ, ମା ବାହାରେ କାଇଁ ଛିଡ଼ା ହେଇଛନ୍ତି, ଭିତରକୁ କାଇଁ ଆସୁନାହାନ୍ତି? ବାବା, ମୁଁ ତାକୁ କହିଛି ସେ ସେଇ ଠିଆ ହବ, ସେଇଥିପାଇଁ ଠିଆ ହେଇଛି। ଆରେ ଲକ୍ଷ୍ମୀ, ଆଗକୁ ମାଣବସା ଗୁରୁବାର ଆସୁଛି, ତମେ ଯେମିତି ଲକ୍ଷ୍ମୀଙ୍କର ଗୋଟେ ପ୍ରତିମା, ମୁଁ ଆଣିବି ସେମିତି ଲକ୍ଷ୍ମୀଙ୍କ ପ୍ରତିମା। ସତରେ ଲକ୍ଷ୍ମୀ, ସେ ଆଜି ଯେଉଁ କାମ କରିଛି ନା, ସାରା ଜୀବନ ମୁଁ ତା ପାଖରେ ଋଣୀ ହେଇ ରହିବି। ଆନିକୁ ମୁଁ ମୋର ବୋହୂ ବୋଲି ପାଇକି ବହୁତ ଖୁସି ଲକ୍ଷ୍ମୀ, ବହୁତ ଖୁସି। ଆରେ ଲକ୍ଷ୍ମୀ, ଆଜି ଠାକୁରାଣୀଙ୍କ ଭଳିଆ ସେ ମୋତେ ବଞ୍ଚେଇଲା, ଆଉ ବସ୍ତି ଲୋକଙ୍କ ଘରକୁ ବି ବଞ୍ଚେଇଦେଲା। ତେଣୁ ମୁଁ ଚାହୁଁଛି ମୋ ବୋହୁ ଆଳତି ହେଇସାରିଲା ପରେ ହିଁ ଘର ଭିତରକୁ ବସିବ। ରଘୁମହାନ୍ତି ତ ତା କାମରେ ଚାଲିଗଲା, ଏବେ ମୋତେ ମୋ କାମ କରିବାକୁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ଆନିର ସମ୍ପୂର୍ଣ୍ଣ ବିଶ୍ୱାସ ମୋ ଉପରେ ଆସିଯିବ, ଆଉ ସେଇଥିପାଇଁ ମୋତେ ଅମୋଗ ଅସ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ରଘୁମହାନ୍ତିର ସେମିତିରେ ବି ବଦନାମ ହୋଇସାରିଛି, ଆଉ ଟିକେ ଅଧିକା ବଦନାମ ହେବ, ଅସୁବିଧା କ'ଣ? ମୋତେ ଏବେ ତା କାନ୍ଧରେ ବନ୍ଧୁକ ରଖି ଶିକାର କରିବାକୁ ପଡ଼ିବ। ଆରେ, ମୋ କାମ ହାସଲ କରିବା ପାଇଁ ମୁଁ ଯଦି ମୋ ନିଜ ଝିଅକୁ ଫସେଇ ଦେଇପାରୁଛି, ଏ ରଘୁ ମହାନ୍ତିଟା କିଏ ଦେ? ମୁଁ ତୋତେ ଆଜି 4 ବେଳେ ଅପେକ୍ଷା କରିଥିବି ଆନି, ତୁ ନିଶ୍ଚୟ ତୋ ବାପାକୁ ଦେଖା କରିବା ପାଇଁ ଆସିବୁ। ହେ